ପଡ଼ିଲାଣି ପହିଲେ ଶୀତ। ମଙ୍ଗଳା ଯୋଡ଼ିରେ ଜମୁଛି ବିଦେଶୀ ପକ୍ଷୀଙ୍କ ସମାଗମ। ହଜାର ହଜାର କିଲୋମିଟର ଆକାଶପଥ ଅତିକ୍ରମ କରି ଚିଲିକାରେ ପକ୍ଷୀଙ୍କ ଆଗମନ ହୋଇଛି। ମଙ୍ଗଳା ଯୋଡ଼ିରେ ପକ୍ଷୀଙ୍କ ପାଇଁ ପ୍ରଚୁର ଖାଦ୍ୟ ଓ ବାସସ୍ଥାନର ସୁବିଧା ରହିଛି, ଫଳରେ ପ୍ରତିବର୍ଷ ପକ୍ଷୀମାନେ ଏଠାରେ ଭିଡ଼ ଜମାଇଥାନ୍ତି। ପକ୍ଷୀଙ୍କ କିଚିରିମିଚିରି କୋଳାହଳରେ ଫାଟି ପଡ଼ୁଛି ମଙ୍ଗଳା ଯୋଡ଼ି। ଚଳିତ ଥର ଚିଲିକାର ଟାଙ୍ଗି ରେଞ୍ଜର ବିଭିନ୍ନ ଅଞ୍ଚଳରେ ଲ୍ୟାପିଙ୍ଗ, ଟର୍ନ, ଗଡ଼ୱିଟ୍, ସ୍ୟାଣ୍ଡ ପାଇପର, ଗଡ଼ୱାଲ, ସ୍ପଟୱିଲ୍ ଡଗ୍, ନର୍ଦର୍ଣ୍ଣ ପିଣ୍ଟେଲ, ରୁଡି ସେଲ୍ ଡଗ୍ ଓ ଆଇବିସି ଭଳି ନଅ ପ୍ରଜାତିର ବିଦେଶୀ ପକ୍ଷୀ ଚିଲିକାକୁ ଆସିଛନ୍ତି। ସେଥିମଧ୍ୟରୁ ନର୍ଦର୍ଣ୍ଣ ପିଣ୍ଟେଲ ବେଶୀ ଆସିଥିବାର ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ମଙ୍ଗଳାଯୋଡ଼ି ବୁଲି ପକ୍ଷୀ ଦେଖି ବହୁତ ଖୁସି ଥିବା କହିଛନ୍ତି। ଆର କୋଣ ଦିନ ତ ଆସ ସୁଯୋଗ ହୋଇନି, ଏବେ ସେ ଖୁବ ଭଲ ଲାଗିଲ। ଏଖানে কিছু পাখি দেখেছি, জায়গাও খুব ভালো বা এখানে থাকার ব্যবস্থা খাওয়া দাওয়ার ব্যবস্থাও খুব ভালো। মঙ্গলাজড়ি বহুত দিন সে নাম শোনা থা ও আচ্ছা লাগা পুরী সে বহুত আচ্ছা জায়গা হ্যাঁ। ইধার মধু বেহরা জি হ্যাঁ, উসকা নাম সঞ্জয় বেহরা জি ভি হুসকে সাথ বোট মে চলা থা পঞ্ছি দেখনে কে লিয়ে বহুত আচ্ছা লাগা। বহুত সারে পঞ্ছি আয়া হ্যাঁ, অভি আয়েগা ଆର ଭି ଆନା ବାକି ହେ ଠାଣ୍ଡା ଆଭି ପରେଗା ଜରୁର। ମଙ୍ଗଳା ଯୋଡ଼ିଠାରୁ କାତମରା ଡଙ୍ଗାରେ ବସି ଚିଲିକାରେ ନୀଳ ଜଳ ରାଶିରେ ପକ୍ଷୀମାନଙ୍କ ଜଳକ୍ରୀଡ଼ା ଦୃଶ୍ୟ ଅତ୍ୟନ୍ତ ମନୋରମ। ପକ୍ଷୀଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ନ ହେବା ପାଇଁ ମୋଟର ଡଙ୍ଗାକୁ ବାରଣ କରାଯାଇଛି। ବିଦେଶୀ ଓ ଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଏହାସହ ଚିଲିକାରେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଛି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ପର୍ଯ୍ୟଟକମାନେ ଚିଲିକାରେ ବୁଲିବା ପାଇଁ ସମସ୍ତ ବ୍ୟବସ୍ଥା ସହ ପକ୍ଷୀ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟବସ୍ଥା ଅଛି, ତାଙ୍କର ବୋଟ୍ ପେଟ୍ରୋଲିଂ ଅଛି, ଗାଁ ଲୋକ ବି ସପୋର୍ଟ କରୁଛନ୍ତି ଡିପାର୍ଟମେଣ୍ଟ ସହିତ। ବୋଟ୍ ପେଟ୍ରୋଲିଂ ହେଉଛି, ଲ୍ୟାଣ୍ଡରେ ତାଙ୍କର ବି ଇଏ ପେଟ୍ରୋଲିଂ ହେଉଛି, ଦୁଇଟା ପେଟ୍ରୋଲିଂ ଚାଲିଛି। ପର୍ଯ୍ୟଟକ କୋଭିଡ୍ ଲାଗି ପର୍ଯ୍ୟଟକମାନେ ଆସିପାରୁନାହାନ୍ତି, ସମସ୍ତଙ୍କ ମନରେ ଡର ଅଛି, ଦେଖାଯାଉ ଆଗକୁ କ'ଣ ହେଇପାରୁଛି। ଆମ ପକ୍ଷୀମାନଙ୍କ ସୁରକ୍ଷା କରିବା ପାଇଁ ଆମର 2ଟା ୱାଟର୍ ମୋବାଇଲ୍ ଅଛି, ଗୋଟେ ଲ୍ୟାଣ୍ଡ ମୋବାଇଲ୍ ଅଛି। ଷ୍ଟାଫ୍ମାନେ ସବୁବେଳେ ଫିଲ୍ଡରେ ରହି ଡ୍ୟୁଟି କରୁଛନ୍ତି। ସନ୍ଧ୍ୟାବେଳେ ସକାଳ ଟାଇମ୍ରେ ଯେଉଁ ଟାଇମ୍ରେ ଆମେ ବାର୍ଡ଼ସ୍ମାନଙ୍କୁ ସବୁବେଳେ ବେଶୀ ଦେଖୁ, ଯେଉଁ ଟାଇମ୍ରେ ବାର୍ଡ଼ସ୍ମାନଙ୍କର କୋଚିଂର ଟାଇମିଂଟା ବେଶୀ ଥାଏ ସେଇ ଟାଇମ୍ରେ ଏବଂ ଅନ୍ୟ ଟାଇମ୍ରେ ମଧ୍ୟ ଆମର ଷ୍ଟାଫ୍ମାନେ ସବୁବେଳେ ଡ୍ୟୁଟି କରୁଛନ୍ତି। ଏବଂ ତା ସହିତ ଆମର ଯେଉଁ ଗାଁରେ ଯେଉଁ ଲୋକ ଅଛନ୍ତି, ତାଙ୍କ ସେ ଗାଁ ଲୋକଙ୍କୁ ଏନ୍ଗେଜ୍ କରିକି ଆମେ ୱାଚର୍ସ ଭାବେ ନିଯୁକ୍ତ କରିଛୁ, ଯେଉଁମାନେ କି ଆମକୁ ପକ୍ଷୀର ଯେଉଁ ଶିକାର ହେଉଛି ସେ ବିଷୟରେ ଆମେ ଖବର ଦେଉଛନ୍ତି ଏବଂ ଆମକୁ ଶିକାରୀମାନଙ୍କୁ ଧରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଶୀତ ଧୀରେ ଧୀରେ ଯେତିକି ବଢ଼ୁଛି, ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ବିଦେଶାଗତ ପକ୍ଷୀମାନଙ୍କର ଶିକାରକୁ ରୋକିବା ପାଇଁ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ସଜାଗ ଅଛି। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ବିଦେଶାଗତ ପକ୍ଷୀ, ଏମାନଙ୍କୁ ସେମାନଙ୍କୁ ସୁରକ୍ଷା ଦେଉଛି ବନ୍ୟପ୍ରାଣୀ ବିଭାଗ, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।